ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ଗୋପାଳ, ହୋଟେଲ ସୁବୁଧି ପ୍ୟାଲେସ୍। ଛାତ ଟିକେ ବସି ବୁଲିବାକୁ ପଳେଇଛି। ଆଜି ବଢ଼ିଆ କଥା କହିବାକୁ ଆସୁଛି। ମନ ଖରାପ ହେଇଗଲା ମୋର ଆଜି ଲୋକଙ୍କ ଭଲ ପାଇବା ଦେଖିକି। ଲୋକ ମୋ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିକିରି ମୋ ହୋଟେଲ ରୁମ୍ ବୁକ୍ କରୁଛନ୍ତି। ଆଉ ଜଣେ ଭାଇ ମୋତେ ଆଜି ଫୋନ୍ କରିଥିଲେ ଝାଡ଼ଖଣ୍ଡରୁ। କହିଲେ, "ଭାଇ, ଆମେ 10 ଜଣ ଲୋକ ଅଛୁ, ଆମକୁ ରୁମ୍ ଦରକାର, ରୁମ୍ ଦରକାର ମୋର।" ମୁଁ କହିଲି, "ଭାଇ, ରୁମ୍ ତ ନାହିଁ, ମୁଁ କ'ଣ କରିବି?" ସେ ଏତେ ମୋତେ ରିକ୍ୱେଷ୍ଟ କଲେ ରୁମ୍ ପାଇଁ, ମୁଁ ଦେଇପାରିଲିନି। ଆଉ ମୋତେ କ'ଣ କହିଲେ କହିଲ, "ଗୋଟେ କାମ କର, ଆଉ ଗୋଟେ ରୁମ୍ ଆଉ ଗୋଟେ କାହା ରୁମ୍ ଦେଇଦିଅ, କାହାର ଥିବ ମୋତେ ଦିଅ।" ମୁଁ କହିଲି, "ମୋ ପାଖରେ ରୁମ୍ ନାହିଁ, ମୁଁ କ'ଣ କରିବି? ଆଉ ଭାଇ, କ୍ଷମା କରିବ।" ଏତେ ନିହର ହେଇକି ମାଗିଲେ ମୋତେ ରୁମ୍ଟା, ମୁଁ ଦେଇପାରିଲିନି। ମୋ ମନ ବହୁତ ଖରାପ ହେଲା। ଆଉ ଉପାୟ ନାହିଁ। ମୁଁ ଦିଅଙ୍କୁ ଏତିକି ପ୍ରାର୍ଥନା କରୁଛି, କାଲି ସ୍ନାନ ମଣ୍ଡପ ପୂର୍ଣ୍ଣିମା ଅଛି, ସେମାନେ ପୁରୀ ଆସୁଛନ୍ତି ରାତିରେ, ଆସନ୍ତୁ, ତାଙ୍କୁ ରୁମ୍ ମିଳୁ ଆଉ ସେ ରୁମ୍ ରହିକି ଜଗାଙ୍କୁ, ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଯାଆନ୍ତୁ ଝାଡ଼ଖଣ୍ଡ। କିନ୍ତୁ ମୋ ମନ ଖରାପ ହେଲା, ମୁଁ ରୁମ୍ ଦେଇପାରିଲିନି। ମୋତେ ବାରମ୍ବାର ଭାଇ କହୁଛନ୍ତି, "ଭାଇ, ମୁଁ ତୁମ ଭିଡ଼ିଓ ଦେଖୁଛି ଆସୁଛି, ତୁମ ଭିଡ଼ିଓ ମୋତେ ଭଲ ଲାଗୁଛି ଆଉ ମୁଁ ଆପଣଙ୍କୁ ପାଖରେ ରହିବା ଇଚ୍ଛା ଥିଲା, ରହିପାରିନି, କ'ଣ କରିବି?" ମୋତେ ଛାତ ଉପରେ ଜାଗା ଦେଇ ରହିପାରିବି, ଛାତ ଉପରେ ଜାଗା କେଉଁଠି ଦେବି? ମୋ ରୁମ୍ ନାହିଁ, ମୁଁ କ'ଣ କରିବି ଭାଇ? ଆଉ କ୍ଷମା କରିବ ମୋତେ ଭାଇ, ଯେଉଁମାନେ ମୋ ଭିଡ଼ିଓ ଆସୁଛନ୍ତି ପୁରୀ ବୁଲିବାକୁ ଆଉ ରୁମ୍ ଦେଇପାରୁନି। କାରଣ ରୁମ୍ ଦେବାକୁ ଗଲେ ଆଗରୁ ମୋତେ ବୁକିଂ କଲେ ହେବ। ତୁମେ କାଲି ଆସିବ, ଆଜି ଆସିବ, ଆଜି କହିଲେ ମୁଁ କେଉଁଠି ରୁମ୍ ଆଣିବି? ଏତିକି ମୋ ଗୁହାରି ଜଗନ୍ନାଥ ପାଖରେ, ଏ କାଳିଆ, ତାଙ୍କୁ ରୁମ୍ ଦେଇଦିଅ। ସେ ଯେମିତି ଆଡ଼ଜଷ୍ଟ ରହି ପୁରୀରେ ବୁଲିକି ଯାଆନ୍ତୁ, ନିରାଶ ହୁଅନ୍ତୁନି। ପୁରୀରେ ଆସୁଛ ମାନେ ଲୋକ ନିରାଶ ହେବା ଦରକାର ନାହିଁ। ଜୟ ଜଗନ୍ନାଥ। ଏତିକି ମୋର ଗୁହାରି। ମୋ ଭିଡ଼ିଓ ଯଦି ଦେଖୁଥିବ, ଲାଇକ୍ କରିବ, କମେଣ୍ଟ କରିବ। ମୁଁ ରୁମ୍ ଦେଇପାରିଲିନି, ମୋ ମନ ବହୁତ ଖରାପ। ଜୟ ଜଗନ୍ନାଥ।